ବର୍ଷା ଦିନେ ପାନୀୟ ଜଳ ସଙ୍କଟ। ପାଣି ଟିକକ ପାଇଁ କସରତ କରୁଛନ୍ତି ଗାଁ ଲୋକେ। ବସୁଧା ଯୋଜନାର ପ୍ରକଳ୍ପ ହୋଇପାରୁନି କାର୍ଯ୍ୟକାରୀ। ନିଆଳିରେ ଫେଲ ମାରିଛି ବସୁଧା ଯୋଜନା। ଏ ହେଉଛି ନିଆଳି ବ୍ଲକ ଗୋବିନ୍ଦରାମ ପାଟଣା ଗାଁ। ଗାଁର ଜନସଂଖ୍ୟା 500 ରୁ ଉର୍ଦ୍ଧ। ପାଣି ପାଇଁ ଏଠି ଚାଲେ ପ୍ରତିଦିନ କସରତ। ଏଥିରୁ ବାଦ ପଡ଼ି ନାହାନ୍ତି ଛୋଟ ଛୋଟ ଶିଶୁ। ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘ ଦିନ ହେବ ଅଚଳ ହୋଇ ପଡ଼ିଛି ନଳକୂପ। ଫଳରେ ପାଣି ବୁନ୍ଦେ ପାଇଁ ହଇରାଣ ହେଉଛନ୍ତି ଛୋଟ ଛୋଟ ଶିଶୁ। ମଧ୍ୟାହ୍ନ ଭୋଜନ ପାଇଁ ଅଙ୍ଗନବାଡ଼ି ସହାୟିକା 2 କିଲୋମିଟର ଦୂରରୁ ବୋହି ଆଣନ୍ତି ପାଣି। ଗ୍ରାମବାସୀଙ୍କୁ ସ୍ୱଚ୍ଛ ଓ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ଲକ୍ଷ୍ୟ ନେଇ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବସୁଧା ଯୋଜନା। ମାତ୍ର ଯୋଜନା ଲକ୍ଷ୍ୟଠାରୁ ବହୁ ଦୂରରେ। ବର୍ଷେ ପୂର୍ବରୁ ଗାଁରେ ବସୁଧା ଯୋଜନାରେ ଏକ ଡିପି ବୋରୱେଲ ଖୋଲି ପ୍ରକଳ୍ପ କଥା ଭୁଲି ଯାଇଛନ୍ତି। ଅସୁବିଧା ଆଜ୍ଞା, ପାନୀୟ ଜଳ ନାହିଁ ଆଜ୍ଞା, ଆମ ନଈରେ ପାଣି ନାହିଁ, କେନାଲରେ ପାଣି ନାହିଁ ଆଜ୍ଞା, ଗାଁରେ ବି ଟ୍ୟୁବ୍ ୱେଲ୍ ଆଜ୍ଞା ଗୋଟେ ନାହିଁ। ଆମର ଏଠି 500 ଫୁଟ ବୋରିଂ ହେଲା ପରେ ପାଣି ବାହାରୁଛି ଆଜ୍ଞା, ଆମେ ପାଣି ପିଇବାକୁ ଆଜ୍ଞା ଅସୁବିଧା। ଆମକୁ ପାନୀୟ ଜଳ ପାଇଁ ଦିଆ ହେବା ପରେ 5 ବର୍ଷ ହେଲାଣି ଆଜ୍ଞା, କ'ଣ ହେଉଛି ଗଭର୍ଣ୍ଣମେଣ୍ଟର ଆଜ୍ଞା, ଆମ ଗାଁକୁ ତ ପାଇଁ ପାଣି ବି ଆସିପାରୁନି। ପାଣି ପଞ୍ଚାୟତ ହୋଇଛି, ପାଣି ପଞ୍ଚାୟତରୁ ପାଣି ଆସିପାରୁନି, ପାଇପ୍ ହୋଇଛି ଆର ବର୍ଷ ଆଉ 5 ବର୍ଷ ତଳେ ବସିଥିଲା, ସେମିତି ପାଣି ବି ହେଲାନି, ସମୁଦ୍ର ହେଲା, ତାପରେ ଏବେ ବି ବହିଛି, ପାଣି ବି ଆସିପାରୁନି, ଆମେ ଭାରି ହଇରାଣ ହେଉଛୁ ପାଣି ପାଇଁ। ସେପଟେ ଗାଁରେ ଥିବା ନଳକୂପ ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ଅବସ୍ଥାରେ ପଡ଼ି ରହିଛି। ଯେଉଁଠା କାମ କରୁଛି ସେଠି ଲାଗୁଛି ଲୋକଙ୍କ ଲମ୍ବା ଲାଇନ୍। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଫଳ ଶୂନ। ବର୍ଷା ଦିନେ ବି ପାନୀୟ ଜଳ ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ନୂଆ ଚୋର ନୁହଁ, ଦୀର୍ଘ 25 ବର୍ଷ ହେଲାଣି ଆମକୁ ଏମିତି ହଇରାଣ କରୁଛନ୍ତି, ଏକଛତ୍ରବାଦୀ ଶାସନ କରୁଛନ୍ତି, ଆମେ ଆଜ୍ଞା ତାଙ୍କ ଶାସନରେ ବହୁତ ଅତିଷ୍ଠ ହେଲାଣୁ। ଏ ସରକାର ନିହାତି ବଦଳିବା ଦରକାର, କେଉଁ ଦିନ ଇଏ ବଦଳିବେ କେଜାଣି, ବଦଳିଲେ ଆହୁରି ଭଲ ହୁଅନ୍ତା। ଏ ସରକାର ଉପରେ ଆମର ଭରସା ପାଉନି। ସ୍କୁଲ ବନ୍ଦ ଥିଲା, ଅଙ୍ଗନବାଡ଼ି ବନ୍ଦ ଥିଲା, ସେ ଜଣାପଡ଼ୁନଥିଲା କିଛି, କିନ୍ତୁ ସ୍କୁଲ ଅଙ୍ଗନବାଡ଼ି ଖୋଲିଲା ପରେ ପିଲାଙ୍କର ରୋଷେଇବାସ ପାଇଁ ବହୁତ ଅସୁବିଧା ହେଉଛି, ପିଲାମାନେ ଖାଇବା ହାତ ଧୋଇବା ପାଇଁକା ବହୁତ ଅସୁବିଧା ହେଉଛି। ଆମ ହେଲ୍ପର ଯିଏ ତାଙ୍କ ଘରୁ ଡେଲି ପାଣି ବୋହିକିରି ଆଣୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, କାହା ପାଇଁ ବସୁଧା ଯୋଜନା? ପ୍ରକଳ୍ପ ନିର୍ମାଣ କରି କାର୍ଯ୍ୟକାରୀ ହେଉନି କାହିଁକି? କାହିଁକି ସବୁ ଜାଣି ନିରବ ପ୍ରଶାସନ? କଟକ ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।